ସାଙ୍ଗମାନେ, ଆଜି ସ୍ୱାଧୀନତା ଦିବସ ଆଉ ଆମ ଗାଁ ଜଳବନ୍ଦୀ ହେବାକୁ ଲାଗିଲାଣି। ଏମିତି କାହିଁକି କହୁଛି, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଗତକାଲି ଦିନ ସାରା ବର୍ଷା ଲାଗି ରହିଥିଲା। ସନ୍ଧ୍ୟା ବେଳକୁ ଟିକେ ବର୍ଷା ଛାଡି ଯାଇଥାଏ ଆଉ ମୁଁ ଡ୍ୟୁଟିରୁ ଫେରୁଥାଏ। ସାନ ଭାଇ ଫୋନ କରି କହିଲା, "ଭାଇ, ନଦୀ ଆରପଟେ ରାସ୍ତାରେ ଆଣ୍ଠୁଏ ପାଣି ହେଲାଣି, ଘରକୁ ଶୀଘ୍ର ଆସ। ଧୀରେ ଧୀରେ ସେଇ ରାସ୍ତା ଉପରେ ପାଣି ବଢୁଛି।" କିଛି ସମୟ ପରେ ସେଇ ରାସ୍ତାରେ ପହଞ୍ଚି ସାଇକେଲ ଟେକି ଟେକି ସେଇ ରାସ୍ତାକୁ ପାର ହେଲି। ଆଜି ସକାଳେ ଟିକେ ବର୍ଷା ହେଇକି ଛାଡି ଯାଇଥିଲା ଆଉ ନଦୀ ବଢି ଆସି ସାରିଥିଲା। ତାପରେ ମୁଁ ମୋ ବାଇକ୍, ସାନ ଭାଇ ବାଇକ୍ ଆଉ ମୋ ସାଇକେଲରେ ତ୍ରିରଙ୍ଗା ପତାକା ଲଗେଇ ସାଇକେଲ ଧରି ବାହାରି ଗଲି ନଦୀ ବଢି ଦେଖିବାକୁ। ସାଙ୍ଗମାନେ, ଆମ ଗାଁର ମେଳା ତୋଟା ନଦୀଠୁ ଦୂର ହବ। ସେ ପର୍ଯ୍ୟନ୍ତ ନଦୀ ବଢି ଆସି ସାରିଥିଲା। ଆଉ ଟିକେ ଆଗକୁ ଯାଇକି ଦେଖିଲି, ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଥିଲା ଆଉ ବର୍ଷା ବି ଟିକେ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆଉ ଟିକେ ଆଗକୁ ଗଲି। ଏଇ ଜାଗାଟା ପୁରାପୁରି ଖତରନାକ ଲାଗୁଥିଲା। ସାଙ୍ଗମାନେ, ଦୂର ଦୂର ପର୍ଯ୍ୟନ୍ତ ଚିଲିକାମୟ ପାଣି ଆଉ ପୋଲ ତଳେ ଯାଉଥିବା ପାଣିର ସ୍ରୋତ ବହୁତ ଭୟଙ୍କର ଲାଗୁଥିଲା। ତାପରେ ଆଉ ଟିକେ ଆଗକୁ ଗଲି। ଏଠି ରାସ୍ତା ଉପରେ ପାଣି ଏପଟରୁ ସେପଟ ପାର ହଉଥିଲା। ଏଇ ରାସ୍ତାରେ ଆଗକୁ ବଢିଲି। ଏଠି ପାଣି ଠେଲି ନଉଥିଲା। ଆଉ ଆଗକୁ ନ ଯାଇ ମୁଁ ଫେରି ଆସିଲି। ସାଙ୍ଗମାନେ, ଆମ ଗାଁରୁ ବଜାରକୁ ନିତିଦିନିଆ ଯିବା ଆସିବାର ମୁଖ୍ୟ ରାସ୍ତା ଏଇଟା। ଯଦି ଏଇଭଳି ଆଗକୁ ବର୍ଷା ଲାଗି ରହେ, ତେବେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ବୁଡିଯିବ ଆଉ ଆମ ଗାଁର ତଳ ସାଇଟି ଜଳ ଘେରରେ ରହିଯିବ।